ମୋ ଦିଅରଙ୍କ ରୁମ୍ରୁ ମୋ ଯା'ର ଚିଲେଇବାର ଶବ୍ଦ କାହିଁକି ଶୁଣାଯାଉଥିଲା। ମୋ ଦିଅର ପ୍ରତିଦିନ ନିଜ ସ୍ତ୍ରୀକୁ ମାରପିଟ୍ କରୁଥିଲେ। କେତେବେଳେ ତ ମୁଁ ଭାବୁଥିଲି ଯେ ମୋ ଦିଅର କେତେ ନିର୍ଦ୍ଦୟ ଲୋକ। ମୁଁ ଭାବୁଥିଲି ଯେ ମୁଁ ତାଙ୍କ ରୁମ୍କୁ ଯାଇ ଦେଖିବି ଯେ କେଉଁ କାରଣ ପାଇଁ ଦୁଇଜଣ ସବୁବେଳେ ଏମିତି ଝଗଡ଼ା କରୁଛନ୍ତି। ହେଲେ ମୋ ସ୍ୱାମୀ ମୋତେ କଡ଼ାକଡ଼ି ଭାବରେ ମନା କରିଦେଇଥିଲେ କି ତୋତେ ସେ ଦୁଇଜଣଙ୍କ ମଝିରେ କଥା କହିବାର କୌଣସି ଆବଶ୍ୟକ ନାହିଁ। ଗୋଟେ ଦିନ ରାତିରେ ମୋ ସ୍ୱାମୀ ମନା କଲା ପରେ ମଧ୍ୟ ମୁଁ ମୋ ଦିଅରଙ୍କ ରୁମ୍କୁ ଚାଲିଗଲି। ଆଉ ସେଠି ମୁଁ ଯାହା ସବୁ ଦେଖିଲି ତାକୁ ଦେଖି ମୋ ଆଖି ସେମିତି ଲାଖି ରହିଗଲା। କେବେ କେବେ ଯାହା ଆମେ ଭାବିଥାଉ ତାହା ହୋଇନଥାଏ। ମୋ ବାହାଘର ଶୁଭମ ସହ ସ୍ଥିର କରିଥିଲେ ତ ସବୁ ଝିଅଙ୍କ ପରି ମୁଁ ବି ବହୁତ ଖୁସି ଥିଲି ଆଉ ବହୁତ ସାରା ସ୍ୱପ୍ନ ନିଜ ଆଖିରେ ସଜେଇ ରଖିଥିଲି। ମୁଁ ଶୁଭମକୁ କେବଳ ଗୋଟେ ଥର ହିଁ ଦେଖିଥିଲି, ଯେତେବେଳେ କି ସେ ଆମ ଘରକୁ ମୋତେ ଦେଖିବା ପାଇଁ ଆସିଥିଲେ। ଆଉ ସେ ପ୍ରଥମ ନଜରରେ ହିଁ ମୋ ହୃଦୟରେ ଘର କରି ଯାଇଥିଲେ। ହେଲେ ଆଜି ମୋର ତାଙ୍କ ସହ ଭେଟ ହେବାର ଥିଲା, କାହିଁକି ନା ଆଜି ଆମ ବାହାଘରର ପ୍ରଥମ ରାତି ଥିଲା। ଆଉ ମୁଁ ବହୁ ବେଶ ସାଜି ନିଜ ରୁମ୍ରେ ଶୁଭମଙ୍କ ଆସିବା ବାଟକୁ ଅପେକ୍ଷା କରିଥିଲି। ମୁଁ ମୋ ରୁମ୍ରେ ଚାରିଆଡ଼େ ନଜର ବୁଲେଇ ଦେଖିଲି ତ ଘର ସାରା ଫୁଲରେ ସଜା ଯାଇଥିଲା ଆଉ ମୋ ରୁମ୍ ସାରା ବାସ୍ନା ହିଁ ବାସ୍ନା ଥିଲା। ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା କି ମୁଁ କେତେ ଭାଗ୍ୟବାନ ଯେ ମୋତେ ଏତେ ଭଲ ପାଇବା ବାଲା ସ୍ୱାମୀଟିଏ ମିଳିଛି, ଯିଏକି ମୋ ଚଲାପଥରେ ଫୁଲ ବିଛେଇ ଦେଇଛି। ମୁଁ ନିଜ ବିଷୟରେ ଏବଂ ଶୁଭମଙ୍କ ବିଷୟରେ ଭାବି ବହୁତ ଖୁସି ହେଉଥିଲି ତ ଅଚାନକ ମୋତେ କାହାର ଚିତ୍କାର ଏବଂ ଚିଲେଇବାର ଶବ୍ଦ ଶୁଣାଗଲା। କାନ୍ଦ ଶବ୍ଦ ଶୁଣି ମୁଁ ପୁରି ଭାବରେ ଡରି ଯାଇଥିଲି। କିଛି ସମୟ ପୂର୍ବରୁ ମୁଁ ମୋ ସ୍ୱପ୍ନରେ ହଜି ଯାଇଥିଲି। ମୁଁ ନିଜର ଏକ ଅଲଗା ଦୁନିଆ ବନାଉଥିଲି। ହେଲେ ଏ କାନ୍ଦ ଶବ୍ଦ ତ ଯେମିତି ମୋତେ ମୋ ସ୍ୱପ୍ନରୁ ଜଗେଇ ଦେଉଥିଲା। ଜଣା ନାହିଁ ମୋ ଶାଶୁଘରେ କ'ଣ ହେଉଥିଲା, କେଉଁଥିପାଇଁ କି କୌଣସି ସ୍ତ୍ରୀ ଲୋକର କାନ୍ଦ ଏତେ ଜୋରରେ ଶୁଭୁଥିଲା। କାନ୍ଦ ଶବ୍ଦ ଶୁଣି ମୋର ରୁମ୍ ଭିତରେ ରହିବାଟା ମୁସ୍କିଲ ହୋଇପଡ଼ୁଥିଲା। ମୋ ହୃଦୟର ଡର ଯୋଗୁଁ ଥରିବାକୁ ଲାଗିଲା। ହେଲେ ମୁଁ ଏମିତି ବାହାରକୁ ଯାଇ ପାରୁନଥିଲି। ମୁଁ ନୂଆ ବୋହୂ ଥିଲି ଆଉ ମୁଁ ମୋ ବାହା ଶାଢ଼ୀରେ ମୋ ସ୍ୱାମୀଙ୍କୁ ଅପେକ୍ଷା କରିଥିଲି। ସେହି ସମୟ ଭିତରେ ମୋ ସ୍ୱାମୀ ଭିତରକୁ ଚାଲି ଆସିଲେ ଆଉ ସେ ଯେତେବେଳେ ମୋତେ ବଧୂ ବେଶରେ ଦେଖିଲେ ତ ସେମିତି ହିଁ ଚାହିଁ ରହିଗଲେ। ସେ ମୋ ପାଖରେ ବସିଲେ ଆଉ ମୋ ହାତକୁ ଧରି କହିବାକୁ ଲାଗିଲେ ଯେ ତମେ ଆଜି ବହୁତ ସୁନ୍ଦର ଲାଗୁଛ ଆଉ ଏହି ଲାଲ ଶାଢ଼ୀ ତମେ କୌଣସି ପରୀଠୁ ବି କମ୍ ଲାଗୁନାହଁ। ସେ ଲଗାତାର ମୋର ପ୍ରଶଂସା କରି ଚାଲୁଥିଲେ। ହେଲେ ମୋତେ କାହାର କାନ୍ଦ ଶବ୍ଦ ଶୁଣି ଭୟ ଲାଗୁଥିଲା। ମୋ ଚେହେରାରେ ଚିନ୍ତା ଦେଖି ମୋ ସ୍ୱାମୀ ବୁଝି ଯାଉଥିଲେ ଯେ ମୁଁ କ'ଣ ଭାବୁଛି। ସେତେବେଳେ ମୋ ସ୍ୱାମୀ ମୋତେ କହିଲେ ଯେ ଏ ଘରରେ ସମସ୍ତେ ନିଜ ଇଚ୍ଛାରେ ବଞ୍ଚନ୍ତି। ତୁମକୁ କାହା ମଝିରେ କଥା କହିବାର ଆବଶ୍ୟକ ନାହିଁ। ମୁଁ ମୋ ସ୍ୱାମୀକୁ ଆଶ୍ଚର୍ଯ୍ୟର ସହ ଦେଖି ପଚାରିଲି, ଇଏ କିଏ ଯିଏକି ଏତେ ଜୋରରେ କାନ୍ଦୁଥିଲା। ମୋ ସ୍ୱାମୀ କହିଲେ କି ସେ ମୋ ସାନ ଯା ଆଉ ସେ ପ୍ରତିଦିନ ରାତିରେ ଏମିତି ହିଁ କାନ୍ଦେ। ସତ କହିବାକୁ ଗଲେ ମୋ ଦିଅରର ବାହାଘର ତାଙ୍କ ବଡ଼ ଭାଇଙ୍କ ପୂର୍ବରୁ ହୋଇଯାଇଥିଲା। ମୋ ସ୍ୱାମୀ ମୋ ଶାଶୁଙ୍କର ବଡ଼ ପୁଅ ଥିଲେ, ସେଥିପାଇଁ ଘରର ସବୁ ଦାୟିତ୍ୱ ମୋ ସ୍ୱାମୀଙ୍କ ମୁଣ୍ଡରେ ଉପରେ ଥିଲା। ମୋ ସ୍ୱାମୀ କହିଲେ ଯେ ତାହା ହେଉଛି ସେ ସ୍ୱାମୀ ସ୍ତ୍ରୀଙ୍କର ନିଜ ଭିତର କଥା। ସେଥିପାଇଁ ତମେ ସେଥିରେ ଧ୍ୟାନ ଦିଅ ନାହିଁ, ତମେ କେବଳ ମୋ ଉପରେ ଧ୍ୟାନ ଦିଅ। ଆଜି ଆମ ବାହାଘରର ପ୍ରଥମ ରାତି ଆଉ ତାକୁ କେବଳ ମୋ କଥା ହିଁ ଭାବନା ଦରକାର। ଏତିକି କହି ମୋ ସ୍ୱାମୀ ମୋ ହାତକୁ ଧରିନେଲେ ଆଉ ମୋ ସହ ପ୍ରେମ ଭରା କଥା ହେବାକୁ ଲାଗିଲେ। ଶୁଭମଙ୍କ କଥାରେ ମୁଁ ଏମିତି ହଜିଗଲି ଯେମିତି ମୋତେ ସେ ସ୍ତ୍ରୀ ଲୋକର କାନ୍ଦ ଶୁଣା ହିଁ ଗଲା ନାହିଁ। ଶୁଭମ ମୋତେ ବହୁତ ଭଲ ପାଉଥିଲେ ଆଉ ତାଙ୍କ ଭଲ ପାଇବାରେ ମୁଁ ଅନୁଭବ କରୁଥିଲି। ମୋର ଏବଂ ଶୁଭମଙ୍କର ଏରେଞ୍ଜ ମ୍ୟାରେଜ୍ ହୋଇଥିଲା। ଶୁଭମ ମା ନିଜେ ହିଁ ଆମ ଘରକୁ ନିଜ ପୁଅ ପାଇଁ ପ୍ରସ୍ତାବ ଆଣିକି ଆସିଥିଲେ ଆଉ ସେ ମୋତେ ନିଜ ଇଚ୍ଛାରେ ନିଜ ଘରକୁ ବୋହୂ କରି ନେଇ ଆଣିଥିଲେ। ମୁଁ ଭାବୁଥିଲି ଯେ ଜଣା ନାହିଁ ଶୁଭମ
ମୋତେ ପସନ୍ଦ କରିବେ କି ନାହିଁ ଜଣା ନାହିଁ, ହେଲେ ଶୁଭମ ମୋତେ କହିଲେ କି ସେ ମୋତେ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲେ। ତା ପରଦିନ ଯେତେବେଳେ ମୁଁ ରୁମ୍ରୁ ବାହାରକୁ ଆସିଲି ତ ମୋ ସାନ ଯା ଘରର କାମ କରୁଥିଲା। ମୁଁ ଭାବିଲି ଯେ ତାକୁ ପଚାରିବି ଯେ ରାତିରେ କ'ଣ ହୋଇଥିଲା, ତ ଏମିତି କାନ୍ଦୁଥିଲା। ହେଲେ ମୁଁ ଭାବିଲି କି ଏମିତି ବି ହୋଇପାରେ ଯେ ତାକୁ ମୋ କଥା ଖରାପ ଲାଗିପାରେ। ହେଲେ ମୁଁ ଭାବିଲି କି ଏମିତି ବି ହୋଇପାରେ ଯେ ତାକୁ ମୋ କଥାରେ ଖରାପ ଲାଗିପାରେ। ସେଥିପାଇଁ ମୁଁ ତାକୁ କିଛି ବି ପଚାରିଲି ନାହିଁ। ମୋ ଶାଶୁ ମୋତେ ଜଳଖିଆ ଖାଇବା ପାଇଁ ଡାକିଲେ ତ ମୁଁ ଲାଜେଇ ଯାଇ ଟେବୁଲ ଉପରେ ଜଳଖିଆ ଖାଇବା ପାଇଁ ବସିଗଲି। ଆଉ ମୋ ସାମ୍ନାରେ ବସିଥିବା ମୋ ଦିଅରଙ୍କୁ ଦେଖିବାକୁ ଲାଗିଲି ଆଉ ଭାବିବାକୁ ଲାଗିଲି ଯେ ଜଣା ନାହିଁ ଇଏ ନିଜ ସ୍ତ୍ରୀ ସହ ଏମିତି କାହିଁକି କରୁଛନ୍ତି। ମୋତେ ତାଙ୍କୁ ଦେଖି ବହୁତ ରାଗ ଲାଗୁଥିଲା। ହେଲେ ବାକି ସବୁ ଲୋକ ଘରେ ନର୍ମାଲ ଥିଲେ, ଯେମିତି ରାତିରେ କିଛି ହୋଇନାହିଁ। ଜଳଖିଆ ଖାଇସାରିବା ପରେ ମୋ ଘର ଲୋକ ମୋତେ ନେବା ପାଇଁ ଆସିଗଲେ। ମୁଁ ମୋ ଘର ଲୋକଙ୍କ ସହ ନିଜ ବାପ ଘରକୁ ଚାଲିଗଲି। ଯିବା ପୂର୍ବରୁ ଶୁଭମ ମୋତେ ବହୁତ ସ୍ନେହରେ କହିଲେ କି ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିବି ନାହିଁ। ସନ୍ଧ୍ୟାରେ ମୁଁ ତୁମକୁ ନେବା ପାଇଁ ଆସିଯିବି। ଶୁଭମଙ୍କ ମୁହଁରୁ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ବାପା ଘରକୁ ଯାଇ ମୁଁ ଘରେ ଭାଇ ଭଉଣୀଙ୍କ ସହ ଦେଖା କଲି। ମୋ ବାପା ମୋତେ ଦେଖି ବହୁତ ଖୁସି ହେଲେ ଆଉ ମୋତେ ପଚାରିବାକୁ ଲାଗିଲେ କି ତୋ ଶାଶୁଘର ଲୋକ କେମିତିକା ଆଉ ଶୁଭମ କେମିତି। ମୁଁ ମୋ ବାପା ମାଆଙ୍କୁ କହିଲି ଯେ ମୋ ଶାଶୁଘରେ ସମସ୍ତେ ବହୁତ ଭଲ, ଶୁଭମ ବି ମୋତେ ବହୁତ ଭଲ ପାଆନ୍ତି। ଯେତେବେଳେ ସନ୍ଧ୍ୟା ସମୟ ହୋଇଗଲା ତ ମୋ ଶାଶୁ ମୋତେ ନେବା ପାଇଁ ଆମ ଘରକୁ ଚାଲି ଆସିଲେ। ମୋ ମା ମୋ ଶାଶୁଙ୍କୁ କହିଲେ ଯେ ଜ୍ୱାଇଁ କାହିଁକି ଆସିଲେ ନାହିଁ, ତ ମୋ ଶାଶୁ ଏକ ଅଜବ ଉତ୍ତର ଦେଲେ। ସେ କହିବାକୁ ଲାଗିଲେ ଯେ ଶୁଭମ ଆସୁ କି ମୁଁ, ସେଥିରେ କ'ଣ ଫରକ ପଡ଼ୁଛି, ବୋହୂକୁ ତ ଆମ ଘରକୁ ହିଁ ଯିବାକୁ ଅଛି। ଶୁଭମକୁ ନ ଦେଖି ମୁଁ ବହୁତ ଦୁଃଖୀ ହୋଇଗଲି। ମୁଁ ବହୁତ ବ୍ୟସ୍ତତାର ସହ ଶୁଭମଙ୍କର ଅପେକ୍ଷା କରିଥିଲି। ଆଉ ତାପରେ ଆମେ ସମସ୍ତେ ମିଶି ଖାଇବା ଖାଇଲୁ। ଆଉ ସନ୍ଧ୍ୟାରେ ମୁଁ ମୋ ଶାଶୁଙ୍କ ସହ ମୋ ଶାଶୁଘରକୁ ଚାଲି ଆସିଲି। କିଛି ସମୟ ମୁଁ ଶାଶୁଘର ଲୋକଙ୍କ ସହ ବସିଲି। ଆଉ ସକାଳେ ଯେତେବେଳେ ମୁଁ ଉଠିଲି ତ ମୋ ଦେହ ଟିକେ ଭଲ ଲାଗୁନଥିଲା। ତଥାପି ରେଡ଼ି ହୋଇ ଜଳଖିଆ ଖାଇବା ପାଇଁ ବାହାରକୁ ଚାଲି ଆସିଲି। ଯେତେବେଳେ ମୁଁ ବାହାରକୁ ଆସିଲି ତ କାଲି ପରି ମୋ ସାନ ଯା ଆଜି ବି ସମସ୍ତଙ୍କ ପାଇଁ ଜଳଖିଆ ବନାଉଥିଲା। ମୋ ଶାଶୁ ମୋ ସାନ ଯାକୁ କୌଣସି କାରଣ ପାଇଁ ଗାଳି କରୁଥିଲେ। ମୋ ଦିଅର ବି ସେଇଠି ବସିଛନ୍ତି ଶୁଣୁଥିଲେ। ହେଲେ ଦିଅର ସେ ତାଙ୍କ ମାଆକୁ କିଛି ବି କହୁନଥିଲେ। ଏବେ ମୋ ବାହାଘରର ମାତ୍ର 2 ସପ୍ତାହ ହୋଇଯାଇଥିଲା। ହେଲେ ଶୁଭମ ଆଉ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଏକାଠି ବସି ଖାଇନଥିଲୁ। ଏଠି ସ୍ୱାମୀ ସ୍ତ୍ରୀଙ୍କର ଏକା ସହ ବସି ଖାଇବାଟା ଭୁଲ ବୋଲି ମାନୁଥିଲେ। ମୋ ଶାଶୁଘରର ନିୟମ ବହୁତ ଅଜବ ଥିଲା। ଶାଶୁଙ୍କ ସାମ୍ନାରେ ଆମେ କଥା ବି ହେଇପାରୁନଥିଲୁ, କାହିଁକି ନା ଶୁଭମ ମୋତେ କଡ଼ାକଡ଼ି ଭାବରେ ମନା କରିଦେଇଥିଲେ। ଶୁଭମ ବି ନିଜ ମାଆଙ୍କ ସାମ୍ନାରେ ମୋଠୁ ଦୂରେଇ ଦୂରେଇ ରହୁଥିଲେ। ଆଉ ରୁମ୍କୁ ଆସିବା ମାତ୍ରକେ ସେ ମୋ ଉପରେ ଏତେ ପ୍ରେମ ଅଜାଡ଼ି ଦେଉଥିଲେ କି ଯେମିତି ତାଙ୍କ ଜୀବନରେ ମୋ ଛଡ଼ା ଆଉ କେହି ବି ନାହାନ୍ତି। ମୁଁ ଶୁଭମକୁ ଯଦି କେବେ କୁଆଡ଼େ ବାହାରକୁ ଯିବାକୁ କହୁଥିଲି ତ ସେ ମୋତେ ମନା କରିଦେଉଥିଲେ। ତାଙ୍କର ଏ କଥା ମୋତେ ବହୁତ ଅଜବ ଲାଗୁଥିଲା। ଗୋଟେ ଦିନ ମୋ ସାଙ୍ଗ ଆମ ଘରକୁ ଆସିଲା ଆଉ ମୋ ଶାଶୁଙ୍କୁ କହି ନିଜ ସହ ମାର୍କେଟ ନେଇଗଲା। ମୁଁ ମାର୍କେଟରେ ଯାଇ ଦେଖିଲି ତ ଶୁଭମ ମୋର ଅପେକ୍ଷା କରିଥିଲେ। ସେଠୁ ଶୁଭମ ମୋତେ ବୁଲେଇବାକୁ ନେଇଗଲେ। ଦିନ ସାରା ଆମେ ବାହାରେ ବୁଲି ଚାଲୁଥିଲୁ ଆଉ ରାତିରେ ଖାଇବା ବି ଆମେ ସାଙ୍ଗ ହୋଇ ବାହାରେ ଖାଇଲୁ। ଶୁଭମ ମୋତେ ମୋ ସାଙ୍ଗ ଘରେ ଛାଡ଼ିଦେଲେ ଆଉ ମୁଁ ମୋ ସାଙ୍ଗରେ ହିଁ ମୋ ଶାଶୁଘରକୁ ଫେରି ଆସିଲି। ମୁଁ ଶୁଭମଙ୍କର ଏ କଥା ବୁଝିପାରୁନଥିଲି। ଶୁଭମ ମୋତେ କହୁଥିଲେ ଯେ ଏ କଥା କାହାକୁ ନ କହିବା ପାଇଁ। ମୁଁ ବି ଏମିତି ହିଁ କଲି, କାହାକୁ କିଛି କହିଲି ନାହିଁ। ମୋ ଶାଶୁ ମୋ ଉପରେ ଏବଂ ଶୁଭମଙ୍କ ଉପରେ ବହୁତ ଖୁସି ଥିଲେ। ସେ ମୋତେ କେବେ ବି କିଛି କହୁନଥିଲେ। ହେଲେ ମୋ ସାନ ଯା ଉପରେ ସବୁବେଳେ ରାଗୁଥିଲେ ଆଉ ତାକୁ ଦେଖେଇ ଶିଖେଇ କହୁଥିଲେ। ପ୍ରତିଦିନ ରାତିରେ ମୋ
ସାନ ଯା ରୁମ୍ରୁ କାନ୍ଦ ଶବ୍ଦ ଆସୁଥିଲା ଆଉ ମୁଁ ସେ ଶବ୍ଦରେ ହଜି ଯାଉଥିଲି। ଶୁଭ ମୋର ଉଦାସ ଚେହେରା ଦେଖୁଥିଲେ ତ ମୋତେ ରାଗରେ କହୁଥିଲେ କି ତମେ କାହିଁକି ଏ ଶବ୍ଦ ଉପରେ ଧ୍ୟାନ ଦେଉଛ। ମୁଁ ଶୁଭମକୁ କହିଲି, ତମେ ତମ ଭାଇ ସହ ଏ ବିଷୟରେ କଥା କାହିଁକି ହେଉନ? ସେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଯାହା ବି ଝଗଡ଼ା ଅଛି କଥା ହୋଇ ତାକୁ ସମାଧାନ କାହିଁକି କରୁନ? ଶୁଭମ ମୋତେ କହିଲେ ଯେ ମୋର ବା କ'ଣ ଦରକାର ସେ ଦୁଇ ଜଣଙ୍କ ମଝିରେ କହିବାର। ଆଉ ମା ଏ ଘରର ବଡ଼, ଆଉ ସେଥିପାଇଁ ସେ ଦେଖିନେବ ଯେ କ'ଣ କରିବାକୁ ଅଛି କ'ଣ ନାହିଁ। ମୁଁ ବି ଭାବିଲି ଶୁଭମ ବିଲକୁଲ ଠିକ୍ କହୁଛନ୍ତି। ମାଆଙ୍କୁ ଏସବୁ କଥା ଦେଖିବା ଦରକାର ଆଉ ସେ ଦୁଇ ଜଣଙ୍କ ଭିତରେ ଯାହା ବି ଝଗଡ଼ା ଅଛି ସମାଧାନ କରିବା। ମୁଁ ଯେତେବେଳେ ବି ମୋ ଦିଅରଙ୍କୁ ଦେଖୁଥିଲି ତ ମୋତେ ତା ଉପରେ ରାଗ ଲାଗୁଥିଲା ଆଉ ମୁଁ ଭାବୁଥିଲି ଯେ ଦୁଇ ଭାଇଙ୍କ ମଧ୍ୟରେ ଆକାଶ ପାତାଳର ଫରକ। ଜଣେ ବହୁତ ଭଲ ଆଉ ଜଣେ ଯିଏକି ନିଜ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର କରୁଛି, ତାକୁ ମାରପିଟ କରୁଛି। ହେଲେ ମୋ ସାନ ଯା ଉପରେ ସବୁବେଳେ ରାଗୁଥିଲେ ଆଉ ତାକୁ ଦେଖେଇ ଶିଖେଇ କହୁଥିଲେ। ପ୍ରତିଦିନ ରାତିରେ ମୋ ସାନ ଯା ରୁମ୍ରୁ କାନ୍ଦ ଶବ୍ଦ ଆସୁଥିଲା ଆଉ ମୁଁ ସେ ଶବ୍ଦରେ ହଜି ଯାଉଥିଲି। ଗୋଟେ ଦିନ ଶୁଭ ମୋତେ କହିଲେ ଯେ ସେ ତାଙ୍କ ସାଙ୍ଗରେ ବାହାଘରକୁ ଯାଇଛନ୍ତି। ମୁଁ ଶୁଭମକୁ କହିଲି ଯେ ମୁଁ ତମ ସହ ଯିବି। ହେଲେ ଶୁଭମ କହିଲେ ଯେ ଆମ ଘରରେ ବୋହୂମାନେ ବାହାଘରକୁ ଯାଆନ୍ତି ନାହିଁ। ଏହା ଶୁଣି ମୁଁ ଚୁପ୍ ହୋଇଗଲି ଆଉ ଶୁଭମ ଏକୁଟିଆ ନିଜ ସାଙ୍ଗର ବାହାଘରକୁ ଚାଲିଗଲେ। ମୁଁ ନିଜ ରୁମ୍ରେ ଶୋଇ ଶୁଭମ ରହିଥିଲେ ତ ସେ ତାଙ୍କ କଥାରେ ମୋତେ ଭୁଲେଇ ଦେଉଥିଲେ। ହେଲେ ଆଜି ଶୁଭମ ଘରେ ନଥିଲେ ତ ମୋ ପାଖରେ ମଉକା ଥିଲା। ମୁଁ ଭାବିଲି କି ଯାଇକି ଦେଖେ ଯେ ପ୍ରକୃତରେ ରୁମ୍ରେ ହେଉଛି କ'ଣ। ମୁଁ ଚୁପଚାପ ନିଜ ରୁମ୍ରୁ ବାହାରକୁ ବାହାରିଲି ଯେମିତି ମୋ ଶାଶୁଙ୍କୁ ଜଣା ନ ପଡ଼ିଯାଉ ଆଉ ପାଦ ଚିପି ଚିପି ନିଜ ଦିଅରଙ୍କ ରୁମ୍ ଆଡ଼କୁ ଯିବାକୁ ଲାଗିଲି। ମୁଁ ରୁମ୍ ପାଖକୁ ଯାଇ ଦେଖିଲି ତ ତାଙ୍କ ରୁମ୍ରେ ଖିଡ଼ିକି ଦିଆଯାଇ ନଥିଲା। ଯେତେବେଳେ ମୁଁ ଡରି ଡରି ତାଙ୍କ ରୁମ୍ରେ କବାଟ ଖୋଲିଲି ଆଉ ଭିତରେ ଯାହା ମୁଁ ଦେଖିଲି ତାହା ଦେଖି ମୁଁ ସ୍ତବ୍ଧ ହୋଇଗଲି। ମୋ ଆଖି ସେମିତି ହିଁ ଖୋଲା ରହିଗଲା କି ଇଏ କି ଘଟଣା। ମୋ ଦିଅର ଓ ମୋ ସାନ ଯା ନିଜ ରୁମ୍ରେ ଏମିତି ଅଚାନକ ଭାବରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବି ନଥିଲେ ଯେ ମୁଁ ଏମିତି ଅଚାନକ ସେମାନଙ୍କ ରୁମ୍କୁ ଆସିଯିବି। ଭିତରର ଦୃଶ୍ୟ ଏମିତି ଥିଲା ଯେ ମୁଁ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲି। ଭିତରକୁ ଯାଇ ମୁଁ ଦେଖିଲି ଯେ ମୋ ଦିଅର ଏବଂ ସାନ ଯା ଆରାମରେ ବସି ପରସ୍ପରକୁ ଖାଇବା ଖୁଆଇ ଦେଉଛନ୍ତି ଆଉ ତାଙ୍କ ପାଖରେ ଏକ ମୋବାଇଲ ରଖାଯାଇଥିଲା ଯେଉଁଥିରେ କି ଏ କାନ୍ଦ ଶବ୍ଦ ଆସୁଥିଲା। ଆଉ ଏ କାନ୍ଦ ଶବ୍ଦ ମୋ ସାନ ଯା'ର ହିଁ ଥିଲା। ମୋ ସାନ ଯା ମୋତେ ଦେଖି ଭିତରକୁ ଡାକିଲା ଆଉ ନିଜ ପାଖରେ ବସାଇ ଦେଲା। ମୁଁ ତ ଆଶ୍ଚର୍ଯ୍ୟର ସହ ମୋ ଦିଅର ଏବଂ ସାନ ଯା'ର ଚେହେରା ଦେଖୁଥିଲି। ଆଉ କିଛି ସମୟ ନୀରବରେ ଏମିତି ହିଁ ବସି ରହିଲି। ଆମେ ସମସ୍ତେ ପରସ୍ପରର ମୁହଁକୁ ଚାହିଁ ରହିଥିଲୁ। ତାପରେ ମୁଁ ମୋ ଦିଅର ଏବଂ ସାନ ଯା'କୁ ପଚାରିଲି ଯେ ଏସବୁ କ'ଣ? ମୁଁ ତ କିଛି ବୁଝିପାରୁନାହିଁ। ତମେ ପ୍ରତିଦିନ କାନ୍ଦୁଛ ଆଉ ଏ ଘରେ କାହାକୁ କୌଣସି ଫରକ ପଡ଼ୁନାହିଁ। ମୁଁ ତ ତମ ଦୁଇ ଜଣଙ୍କର ଝଗଡ଼ା ଶେଷ କରିବା ପାଇଁ ଏବଂ ବୁଝେଇ ସୁଝେଇ ସମାଧାନ କରିବାକୁ ଆସିଥିଲି। ହେଲେ ଏଠି ତ କିଛି ଅଲଗା ହିଁ ଚାଲିଥିଲା। କ'ଣ ତମେ ଦୁଇ ଜଣ ତମେ କହିବ ଯେ କଥା କ'ଣ? ନା ମୁଁ ମାଆଙ୍କୁ ହିଁ ପଚାରି ନେବି ଯେ ଏସବୁ କ'ଣ? ଏହା ଶୁଣି ମୋ ସାନ ଯା ମୋତେ ଅଟକେଇ ନେଲା ଆଉ ତାପରେ ମୋ ସାନ ଯା ମୋତେ କହିଲା କି ମୁଁ ଆଉ ତମେ ଦିଅର ପ୍ରେମ ବିବାହ କରିଥିଲୁ। ଆମେ ଏକ ସହ ଗୋଟେ କଲେଜରେ ହିଁ ପଢ଼ୁଥିଲୁ। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ହେଲେ ଏଠି ଏ ଘରରେ କାହାକୁ ବି ପ୍ରେମ ବିବାହ କରିବାକୁ ଅନୁମତି ନାହିଁ। ଯେବେଠୁ ତମ ଦିଅର ମୋତେ ଏ ଘରକୁ ଆଣିଲେ ତ ଶାଶୁ ମୋ ବଞ୍ଚିବା ମୁସ୍କିଲ କରିଦେଲେ। ସେ ଦିନ ରାତି ଏହା ଚେଷ୍ଟା କରୁଥିଲି କି
ଯେମିତି ଆମେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଯାଉ ଆଉ ଇଏ ମୋତେ ଛାଡ଼ି ଦିଅନ୍ତୁ ଆଉ ତାଙ୍କ ପସନ୍ଦର ଝିଅକୁ ବାହା ହୋଇଯାଆନ୍ତୁ। ଆଉ ମୋ ଶାଶୁ ସବୁବେଳେ କାହାକୁ ବି ପ୍ରେମ ବିବାହ କରିବାକୁ ଅନୁମତି ନାହିଁ। ଯେବେଠୁ ଶାଶୁ କାମରେ ଖୁଣ ବାହାର କରୁଥିଲେ ସେ କେବେ ମୁଁ ବନେଇଥିବା ଖାଇବା ଖରାପ କରି ଦେଉଥିଲେ ତ କେବେ କହୁଥିଲେ ଯେ ମୁଁ ତାଙ୍କ ଯତ୍ନ ନେଉ ନାହିଁ। ସବୁବେଳେ କିଛି ନା କିଛି ବାହାନା କରି ବିନା କାରଣରେ ମୋତେ ଗାଳି କରୁଥିଲେ ଆଉ ମୋ ସ୍ୱାମୀଙ୍କୁ କହୁଥିଲେ ଯେ ତୋ ସ୍ତ୍ରୀକୁ ଗୋଟେ ହେଲେ ବି କାମ ଆସୁନାହିଁ। ତା ବାପ ମା ତାକୁ କିଛି ଶିଖେଇ ନାହାନ୍ତି। ମୋ କଥା ମାନେ ତାକୁ ଛାଡ଼ିଦେ। ମୁଁ ତ ଦ୍ୱିତୀୟ ବିବାହ ଆଉ କେଉଁଠି କରେଇ ଦେବି। ହେଲେ ଆମେ ପରସ୍ପରକୁ ଏତେ ଭଲ ପାଉଥିଲୁ ଯେ ମା ଲକ୍ଷେ ଚେଷ୍ଟା କଲା ପରେ ମଧ୍ୟ ଆମର ଏ ଭଲ ପାଇବା କମ୍ ହେଲା ନାହିଁ। ମା ସବୁବେଳେ ମୋତେ ଦେଖେଇ ଶିଖେଇ କହୁଥିଲେ ଆଉ ମୋତେ ଗାଳି କରୁଥିଲେ। ଯେତେବେଳେ ଆମେ ଦୁଇ ଜଣ ସାଙ୍ଗ ବାହାରକୁ କୁଆଡ଼େ ଯାଉଥିଲୁ କିମ୍ବା ସାଙ୍ଗରେ ଖାଉଥିଲୁ ତ ସେ ମୋତେ ବହୁତ ଗାଳି କରୁଥିଲେ କି ମୋ ପୁଅକୁ ମୋଠୁ ଛଡ଼େଇ ନେଲୁ। ତୁ ମୋ ଘର ଭାଙ୍ଗିବା ପାଇଁ ହିଁ ଆସିଛୁ। ହେଲେ ମୁଁ ସବୁକିଛି ଚୁପଚାପ ସହି ଯାଉଥିଲି। କେବେ ବି ତାଙ୍କୁ କୌଣସି ପ୍ରତି ଉତ୍ତର ଦିଏ ନାହିଁ। ଗୋଟେ ଦିନ ଆମ ଭିତରେ କୌଣସି କଥାକୁ ନେଇ ଛୋଟ ମୋଟ ଝଗଡ଼ାଟିଏ ହୋଇଗଲା। ଏହା ଦେଖି ମା ବହୁତ ଖୁସି ହେଲେ ଆଉ ସେଦିନ ସେ ମୋତେ ବି କହିଲେ ନାହିଁ। ସେବେଠୁ ମୁଁ ବୁଝିଗଲି କି ମା ଚାହୁଁଛନ୍ତି ଯେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗି ରହୁ ଆଉ ଆମେ ଦୁଇ ଜଣ ପରସ୍ପର ସହ ସବୁ ନିଜ ଭିତରେ କେବେ ବି ଖୁସିରେ ନ ରହୁ। ସେଥିପାଇଁ ଆମେ ଦୁଇ ଜଣ ମିଶି ପ୍ଲାନ୍ ବନେଇଲୁ କି ଆମେ ଦୁଇ ଜଣ ସମସ୍ତଙ୍କ ସାମ୍ନାରେ ପରସ୍ପର ସହ କଳି ଝଗଡ଼ା କରିବୁ ଆଉ ପରସ୍ପର ସହ କଥା ହେବୁ ନାହିଁ। ସମସ୍ତଙ୍କୁ ଏମିତି ଦେଖେଇ ଦେବା ଯେମିତି ଆମ ଭିତରେ ବହୁତ ରାଗ ରୁଷା ରହିଛି। ସେବେଠୁ ଆମେ ଏସବୁ କରିବାକୁ ଲାଗିଲୁ ତ ମା ଭାବିଲେ ଯେ ତାଙ୍କ ପୁଅ ମୋତେ ଗୁରୁତ୍ୱ ଦେଉନାହାନ୍ତି, ତାଙ୍କୁ ସହ ଖୁସି ନାହିଁ। ହେଲେ ଆମେ ଦୁଇ ଜଣ ପରସ୍ପର ସହ ବହୁତ ଖୁସିରେ ଅଛୁ ଆଉ ଆମେ ପରସ୍ପରକୁ ତ ବହୁତ ଭଲ ପାଉଛୁ। ଜଣେ ଜଣଙ୍କ ବିନା ବଞ୍ଚିପାରିବୁ ନାହିଁ। ଶୁଭମକୁ ବି ସବୁକିଛି ଜଣାଅଛି ଆଉ ସେ ବହୁତ ବୁଦ୍ଧିମାନ। ସେଥିପାଇଁ ସେ ମାଙ୍କର ସାମ୍ନାରେ ତମ ସହ କୌଣସି କଥା ହୁଅନ୍ତି ନାହିଁ ଆଉ ନାହିଁ ମାଙ୍କର କୌଣସି କଥାରେ ଓଲଟା ଜବାବ ଦିଅନ୍ତି ନାହିଁ। କାହିଁକି ନା ଯଦି ମାଙ୍କୁ ଜଣାପଡ଼ିଯିବ କି ତମେ ଦୁଇ ଜଣ ପରସ୍ପର ସହ ଖୁସିରେ ଅଛ ଆଉ ସେ ତୁମକୁ ଖୁସିରେ ରଖିଛନ୍ତି ତେବେ ମା ତମର ବି ବଞ୍ଚିବା ମୁସ୍କିଲ କରିଦେବେ। ଏସବୁ ଶୁଣି ମୁଁ ବହୁତ ଖୁସି ହେଲି ଆଉ ମୁଁ ମୋ ସାନ ଯାଆକୁ ଛାତିରେ ଜାବୁଡ଼ି ଧରି ନେଲି। ତାପରେ ମୁଁ ମୋ ରୁମ୍କୁ ଫେରି ଆସିଲି। ଡେରି ରାତିରେ ଯେତେବେଳେ ଶୁଭମ ଫେରିଲେ ତ ସେ ମୋ ପାଇଁ ପିଜ୍ଜା ନେଇକି ଆସିଲେ। ଆଜି ମୁଁ ଏ କଥାକୁ ନୋଟିସ୍ କଲି ଯେ ଶୁଭମ ଯେତେବେଳେ ବି ମୋ ପାଇଁ କୌଣସି ଜିନିଷ ଆଣିକି ଆସୁଥିଲେ ତ ଲୁଚେଇକି ହିଁ ଆଣୁଥିଲେ। ଶୁଭମ ମୋତେ ଆଜି ଆସି ଜାବୁଡ଼ି ଧରିଲେ ଆଉ ମୁଁ ମୁରୁକି ହସୁଥିଲି। ମୁଁ ମନେ ମନେ ଏହା ଭାବୁଥିଲି କି କ'ଣ ସତରେ ମା ମାନେ ବି ଏମିତି ହୋଇଥାନ୍ତି ଯିଏକି ନିଜ ପୁଅମାନଙ୍କର ଖୁସିରେ ଖୁସି ହୋଇପାରିବେ ନାହିଁ। ଯେତେବେଳେ ମା ଏମିତି ହେବେ ତ ପୁଅମାନଙ୍କର କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିଥାଏ। ସେଥିପାଇଁ ରାସ୍ତା ବାହାର କରିବାକୁ ପଡ଼ିଥାଏ। ସେଥିପାଇଁ ଦୁଇ ଭାଇ ମଝି ରାସ୍ତା ବାଛି ନେଲେ। ସେମାନେ ନିଜ ମାଙ୍କର ସାମ୍ନାରେ ମାଙ୍କ ଇଚ୍ଛାରେ ରୁହନ୍ତି ଯେମିତି ଘରେ କି ମା ସବୁବେଳେ ଖୁସିରେ ରହିବେ ଆଉ ଭିତରେ ସ୍ତ୍ରୀଙ୍କୁ ବି ଖୁସିରେ ରଖନ୍ତି। କେବେ କେବେ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଆମକୁ ଏମିତି ପଦକ୍ଷେପ ନେବାକୁ ପଡ଼ିଥାଏ। ସମାପ୍ତ। ଏହି ଭିଡ଼ିଓ କେବଳ ମନୋରଞ୍ଜନ ଭିତ୍ତିକ। ଏଥିରେ ଦର୍ଶାଯାଇଥିବା ସମସ୍ତ ଚରିତ୍ର ଗୁଡ଼ିକ କାଳ୍ପନିକ ଅଟେ। କୌଣସି ବ୍ୟକ୍ତି କିମ୍ବା ଜାତି ଓ ଧର୍ମକୁ ଆକ୍ଷେପ କରିବା କିମ୍ବା ଅପରାଧକୁ ପ୍ରୋତ୍ସାହନ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ ତେବେ ଏହାକୁ କେବଳ ସଂଯୋଗ ଭାବେ
ମନେ କରାଯିବ। ତ ଶ୍ରୋତା ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଗୋଟିଏ ନୂଆ ଷ୍ଟୋରି ନେଇ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।